ಹಲೋ ಫ್ರೆಂಡ್ಸ್, ಗುಡ್ ಮರ್ನಿಂಗ್। ଆଉ ସୁଜାତା ହେଲ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛ? ମୁଁ ଆଶା କରେ ଆପଣମାନେ ବହୁତ ଭଲସେ ଥିବେ, ବହୁତ ଖୁସିରେ ଥିବେ, ଆଉ ଭଗବାନ କରି ମୁଁ ବହୁତ ଖୁସିରେ ଥାଉ। ଆଉ ଏଇଟା ହେଉଛି ସଂକ୍ରାନ୍ତି ମାନଙ୍କର, ତ ଏଇଟା ମୁଁ ଉପରକେ ଟିକେ ଆସିଥିଲି। ତ ଯାହା ବନା ସରିଲାନ, ମୁଁ ଗାଧି ପାଧି ପୁରା ରେଡ଼ି ହେଇଯିବିନ, ଆଉ ଭାତ ବି ହେଇସାରିଲା। ଆମେ ସ୍କୁଲ ଯିବାର ଅଛି, ସେଥିରେ ସବୁ ଫଟାଫଟ କରିବାକେ ହେଉଛେ। ଆଉ ଏହାଦେ ଚାହା ବନେଇ ଦଉଛେ। ଆଉ ସକାଳୁ ସକାଳୁ ପୂଜା ପାଠ ବି ସରି ଯାଇଥିଲା, ତ ଥଣ୍ଡା ଥଣ୍ଡା ଲାଗ୍ସି, ତ ଚାହା ବନେଇ ଦେଲି। ତାପରେ ଶୁଇଥିଲା ବାବୁ, ନାଇ ଉଠୁଥାଏ, ଏଇଟା ଥଣ୍ଡା ଲାଗି ଟିକେ ସେ ଲେଟ୍ରେ ଉଠ୍ସି ବୋଇଲେ ତାହାକେ ଉଠୁଥିଲି। ଖରା ପାଉଛି, ଏଇଟା ଦେଖୁନ୍, ଝରକାଡୁ ଟିକେ ଖରା ପାଉଛି, ତାକେ କେତେ ଫେଟ୍ ଫେଟ୍ ଉଠାବାକେ ପଡ଼୍ସି। ଶୀତରେ ଉଠିଲେ ସେ ବିରକ୍ତି ହେଇଯାଇସି, ତାକେ ବୁଝେଇ ସୁଝେଇକି ଉଠାବାକେ ପଡ଼୍ସି। ତ ରାତିରେ ସେ ସାର୍ଟଟା ଖୋଲିଥିଲା, ଗରମ ଲାଗ୍ଲା ବୋଲି ଫ୍ୟାନ୍ ଚଲେଇ ଦେଇକି ସାର୍ଟଟା ଖୋଲି ଦେଇଥିଲା। ଆଉ ସକାଳୁ ଫେର୍ ଉଠି ଦେଇଛେ କେତେବେଳେ ସେ ଉଠିକି। ତାପରେ ଏଇଟା ଝୁଙ୍ଗା ଆଉ କୁନ୍ଦୁରୁ ଟିକେ ଥିଲା, ତ ମିଶେଇକିରି ମୁଇଁ ସାଧା ଭଜା କରିଦେଉଛେ। ଆଉ ଲୁଣ ହଲଦି ହେନ୍ତା ଦେଇକରି, ଜିରା ପାଉଡ଼ର ଟିକେ ଦେଇକରି ସାଧା ଭଜା କରିଦେଉଛେ। ଆଉ ସ୍କୁଲ ଲାଗି ତରତର ହେବାର୍କେ ବି ପଡ଼ୁଛି, ଇହାଦେ ଯିବାର୍ ଲାଗି 10 ବଜେ ଫଟାଫଟ କରିବାକେ ପଡ଼ୁଛେ। ଲଙ୍କା ଗୁଣ୍ଡ ବି ଦେଇଦେଲି, ଲୁଣ ଦେଇଦେଲି, ହଲଦି ଦେଇଦେଲି, ଆଉ ତାହାକେ ତା ଢାପି ଦେଲି। ତାପରେ ଏଇଟା ରସୁଣ ବାଦାମ ଆଉ କଞ୍ଚା ଲଙ୍କା ତା ଗ୍ରାଇଣ୍ଡିଙ୍ଗ କରୁଛେ କୋବି ଶାଗ ରାନ୍ଧବା ଲାଗି। ତ ମୁଁ କୋବି ଶାଗ ବାଇଗଣ ଆଉ ଟମାଟୋ ଦେଇକି ସିଝେଇ ଦେଇଥିଲି, ଆଉ ଏଇଟା ବାଦାମ ବଟା ଦେଇଦେମି। ତନ୍ତି ରାନ୍ଧିଲେ କୋବି ଶାଗ ବହୁତ ଭଲ ଲାଗ୍ସି, ଆଉ ବଡ଼ି ଟିକେ ଦେଇଦେଲେ ଭଲ ଲାଗ୍ସି ମୋତେ। କୋବି ଭଜାରୁ କୋବି ଶାଗ ମୋତେ ବେଶୀ ଭଲ ଲାଗ୍ସି, କୋବି ଶାଗ ଆଉ ଉଲି ଶାଗ ମୋତେ ବହୁତ ଭଲ ଲାଗ୍ସି। ଯେନ୍ଟା ନାଡ଼ବାଲା ଯେନ୍ ପିଆଜ ଶାଗ ଯେନ୍ ଆଇଛେ, ସେଟା ମୋତେ ବହୁତ ଭଲ ଲାଗ୍ସି। ତ ଇହାଦେ ଦେଖୁନ୍, ତେଲ ସୋରିଷ ଆଉ ଶୁଖା ଲଙ୍କା ଫୁଟିଗଲା ପରେ ଏଇଟା ଶାଗକେ ଦେଇଦେଲି, ଆଉ ତାର ଟିକେ ହେଇଗଲା ପରେ ତାହିଁରୁ ବାଦାମ ବଟା ଦେଇଦେମି। ଆଉ ଏମିତି କରି ଦେଖିବେ ବହୁତ ଭଲ ଲାଗ୍ସି କୋବି ଶାଗ। ଆଉ କମେଣ୍ଟ କରିକି ବତାବେ କେନ୍ତା ଲାଗ୍ଲା ଯେ। ତମେ ଟିକେ ହରବର ହରବର ହେଇକି ରାନ୍ଧୁଛେ, ଆଉ 10 ବଜେ ସ୍କୁଲ ଗଲେ ଯାଇକରି ତ ସବୁ ବି ଦେଖେଇ ନା ହେବାକେ। ଦେଖ ଲୁଣ ଟିକେ ବି ଦେଇଦେଲି, ଆଉ ସେ ବାଦାମ ଯେନ୍ ବଟା କରିଥିଲି ସେଥିରେ ଦେଇଦେଲି ତାର ଉପରେ। ଭଲ ଭାବେ ଟିକେ ବାଦାମ ଲାଗିଲେ ବି ଭଲ ଲାଗ୍ସି ଟିକେ ଶାଗଟା। ଛୁଆମାନେ ତ ଇହାଦେ ଘରେ ଅଛନ୍, ତାଙ୍କର ସ୍କୁଲ ନାହିଁ, କିନ୍ତୁ ଆମକୁ ଯିବାକେ ପଡ଼ୁଛେ। ତ ମୋତେ ମୁଇଁ ଖାଇକି ଫଟାଫଟ ପଲାସି, ସେମାନେ ତାଙ୍କର ଖାଉଥିସନ୍ ନ, ବଡ଼ି ବି ଦେଇଦେଉଛେ ଦେଖୁନ୍। ଆଉ ଶାଗ ତ ନିହାତି ସବୁଦିନ ଟିକେ ଭଲ ଲାଗ୍ସି, ଯେନ୍ ଶାଗ ହେଲେ ବି। ଭଜା ବି ଦେଖୁନ୍ କେତେ ଭଲ ହେଇଛି, ପୁରା ସିମ୍ପୁଲ ଭଜା। ତାପରେ ସେ ପିଆଜ ପତ୍ର ଥିଲା, ତ ତାହାକେ ମୁଇଁ କାଟି ଦେଇଥିଲି, ଆଉ ସେଥିରେ ବେସନ ଦେଇଦେଇଛେ, ଆଉ ଆରାରୁଟ ପାଉଡ଼ର ବି ଟିକେ ଦେଇଦେଇଛେ, ହଳଦି ଦେଇଦେମି, ଲଙ୍କା ପାଉଡ଼ର ଦେଇଦେମି, ଆଉ ଏଥିରେ ଆଳୁ ଦୁଇଟା ଚଟକି ଦେମି। ଏମିତି ଭାଜିଲେ ବହୁତ ଭଲ ଲାଗ୍ସି ଦେଖୁନ୍, ହଳଦି ଦେଇଦେଇଛେ ବି, ଲୁଣ ବି ଦେଇଦେଇଛେ। ଆଉ ଲଙ୍କା ପାଉଡ଼ର ବି ଟିକେ ଦେଇଦେଇଛେ, ଯେ କଞ୍ଚା ଲଙ୍କା ବି ଛେଞ୍ଚିକି ଦେଇପାରିବେ ନାଇଁ ଦେଇ। ଆଳୁ ଦୁଇଟା ସିଝେଇକି ରଖିଦେଲି, ତ ସେଥିରେ ଚଟକି ଦେଇଛେ, ଆଉ ଏମିତି କଲେ ବହୁତ ଭଲ ଲାଗ୍ସି। ପିଆଜ ପତ୍ର ଯେନ୍ ଛୋଟ ଛୋଟ ନାଡ଼ବାଲା ଯେନ୍, ବହୁତ ଭଲ ଲାଗ୍ସି ଏମିତି ଭାଜିଲେ ଦେଖୁନ୍। ଆମେ ତାକେ ଗୋଲ ଗୋଲ କରି ଇହାଦେ ତାୱାରେ ଦେଇକି ଭାଜିମି, ଆଉ ତାୱାରେ ତ ଯେନ୍ ଜିନିଷ ଭାଜିଲେ ବି ବହୁତ ଭଲ ଲାଗ୍ସି। ଆପଣମାନେ ଚାହିଁଲେ କଢ଼େଇରେ ଗୋଲ ଗୋଲ କରିକି ତେଲ ଦେଇକି ଛାଣି ପାରିବେ, କିନ୍ତୁ ଏମିତି ଭାଜିଲେ ବହୁତ ଭଲ ଲାଗ୍ସି, ବହୁତ ଟେଷ୍ଟି ବି ଲାଗୁଥିଲା। ତାପରେ ମୁଇଁ ଧୋଇଦେଲି, କାହିଁ ଲାଗି ପିଆଜ ମୁଇଁ ନାଇଁ କର୍ବାର୍, ମୋର ଶାଶୁ ଖାଉଛନ୍ ଆଉ ସେ ପିଆଜ ନାଇଁ ଖାଆନ୍, ତ ଏଇଟା ମୁଇଁ ଧୋଇଦେଲି ସବୁ ପିଆଜ ପତ୍ର ଯେନ୍ ଭାଜିଥିଲି, ସେଥିରେ ମୁଇଁ ଗ୍ୟାସ୍କେ ଭଲ ଭାବେ ଧୋଇ ଦେଇକିରି ସବୁ ବଣ୍ଢେଇ ଦେମି ବି, ପାଣି ପୁଣା ହେନା ସବୁ ଆମେ ନାଇଁ ଦେଖେଇ ପାରି। ତାପରେ ଏଇଟା ସ୍କୁଲରୁ ମୁଇଁ ପଲେଇ ଆସିଲି 4 ବଜେ, ଯେନ୍ ବାସନ କୁସନ ଆମ ମଜା ହେଇଥିଲା ମାଜି ଦେଇକି ଯାଇଥିଲି, ତ ତାକେ ରଖିଦେଉଛେ ଟ୍ରେ ମାନେ ଯେନେ ରହିବାର କଥା।
फटाफट खाइकिरी माजी देसी भी जहाँ बासन पड़ी थी तो सामने खाइले रखिथे बोले आसला पर फिर मासी कहले मुझे एकला जाऊ स्कूल ना छुआ मैंने नहीं जीवार के तो जिन जगह रे जेंटा रखवा स्कूल गले भी तो जिन जगह रे जेंटा रहबार कथा रखवा के पड़सी हुदा आ मते ठीक याड़े साडे पड़ी थेले भी फोन नहीं लागे बासन के भी आन की रखी देली पानी झरी जैतला बाहरे तो ताके आन की रखी देली तापर एटा एकादशी पड़ी थिला तो मते कहले कि मुगो सिझे देबो बोले पचराली मां के तो मुगो सिझे देबो बोले बेलेटा आसली एंदा स्कूल सो बासन मुसना रखी देली सब आड़े झाड़ू कर देली मैं तो देखे नहीं पारी आर मुग सीझे दिली आ गुड़ देकर गोल मरीच आ इलाची टिके से पिटिकी भी दे दीछे भल फ्लेवर आसवा ले बोली तो के नेम पूछे जो जदी भी आपन मोटा आबा प्लीज लाइक कमेंट शेयर करबे और मो चैनल के सब्सक्राइब करबे बेल रो आइकन प्रेस करबे बेल रो आइकन के प्रेस करबे कि टॉप सुन आबा और ऑल के सिलेक्ट करबे तो देखा मा नेक्स्ट वीडियो रे रोली बाय बाय लव यू ऑल टेक केयर।